ରୋଷେଇ ଚାଲିଛି ରୋଷେଇ କରୁଛି ଆସନ୍ତୁ ଦେଖିବେ। ଏଇ ଦେଖନ୍ତୁ ସାଙ୍ଗମାନେ ବୋଇତାଳୁ ଶାଗ ମୁଁ ଭାଜିଛି। ବୋଇତାଳୁକୁ ଛୋଟ ଛୋଟ କରି କାଟିକି ଶାଗରେ ପକେଇ ଦିଆହେଇଛି। ଦେଖିଦିଅନ୍ତୁ ଦେଖନ୍ତୁ ସାଙ୍ଗମାନେ ଦେଶୀ ମାଛ। ତାପରେ ଏଇ ଦେଶୀ ମାଛକୁ ମୁଁ ଭାଜି ହଳଦୀ ଲୁଣ ଲଙ୍କାଗୁଣ୍ଡ ଦେଇକି ଗୋଳେଇ ଦିଆହେଇଛି। ଦେଖିଦିଅନ୍ତୁ ଟିକେ ସାଙ୍ଗମାନେ ମାଛ ଭଜା ଏଇଠି କେମିତି ଚାଲିଛି। ସାଙ୍ଗମାନେ ଆଜିର ଲଞ୍ଚରେ ହେଇଛି ପଖାଳ ଭାତ ଆମ୍ବ। ଏପଟେ ଦେଖନ୍ତୁ ଲଙ୍କା ରସୁଣ ଛେଚି ଦିଆହେଇଛି ତା ସହିତ ସୋରିଷ ତେଲ ଟିକେ। ମାଛ ଭଜା ହେଇଛି ବୋଲି ଏ ଲଙ୍କା ରସୁଣ ଛେଚାଟା ତା ସହିତ ହେଇଛି। ଦେଖିଦିଅନ୍ତୁ ଟିକେ। ତାପରେ ରହିଛି ବୋଇତାଳୁ ଶାଗ ଭଜା। ଏପଟେ ରହିଛି କାକୁଡ଼ି ବିଲାତି ଆଉ ପିଆଜ। ଆଜି ଆମର ଲଞ୍ଚରେ ଏତିକି ହେଇଛି। ଦେଖିଦିଅନ୍ତୁ।